ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳରେ ପୁଣି 2 ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ସରକାରୀ ବାସଭବନରେ ରହୁଥିବା ଜଣେ ମହିଳା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 10 ଦିନ ପାଇଁ ସିଲ୍ କରି ଦିଆଯାଇଛି। ତରଭା ଡାକ୍ତରଖାନାକୁ ଆସୁଥିବା ଇନ୍ଡୋର ଓ ଆଉଟଡୋର ପେସେଣ୍ଟ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହୋଇପାରିବେ ବୋଲି ସୁବର୍ଣ୍ଣପୁର CDMO ପ୍ରକାଶ କରିଛନ୍ତି। ଏହାସହ ତରଭା ବ୍ଲକ ତୁଲୁଣ୍ଡା ଗ୍ରାମ ପଞ୍ଚାୟତର ଫଲସାପଦରେ ଜଣେ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫଲସାପଦର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଫଲସାପଦର ଗ୍ରାମ ସହ ଗଡ଼ିଆବନ୍ଧ ଓ କମସରା ପଶ୍ଚିମ ପାର୍ଶ୍ୱ ଗରଣ୍ଡାବନ୍ଧ, ପୂର୍ବ ପାର୍ଶ୍ୱ ହରିଜନପଡ଼ା, ଦକ୍ଷିଣ ପାର୍ଶ୍ୱ ଦୁବୁଲାରୁ କମସରା ସ୍ଥାନମାନଙ୍କୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ନେଇ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ବିଭିନ୍ନ ବିଭାଗକୁ ଚିଠି କରି ତୁରନ୍ତ ସରକାରୀ ନିର୍ଦ୍ଦେଶ ପାଳନ କରିବା ନେଇ ଉଲ୍ଲେଖ କରିଛନ୍ତି। ଆଜି ତରଭା ସହରକୁ ଅଗ୍ନିଶମ ବିଭାଗ ସାନିଟାଇଜ୍ କରିଛି। ସହରର ମୁଖ୍ୟ ରାସ୍ତା ସହ ଅନେକ ସ୍ଥାନମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ୍ କରାଯାଇଛି। ତରଭା NSC ଡାକବାଜି ଯନ୍ତ୍ର ସାହାଯ୍ୟରେ ସରକାରୀ ନିର୍ଦ୍ଦେଶକୁ ଜନସାଧାରଣଙ୍କୁ ଅବଗତ କରାଇଛି। ପ୍ରକାଶ ଥାଉ ଯେ ପୂର୍ବରୁ ମଧ୍ୟ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଜଣେ ଆୟୁଷ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ତରଭା ଡାକ୍ତରଖାନାକୁ କିଛି ସମୟ ପାଇଁ ସିଲ୍ କରି ଦିଆଯାଇଥିଲା। ତରଭା ସହର ଡାକ୍ତରଖାନା ପରିସରରେ ଜଣେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ